রাকেশ জানাবে সেই অঞ্চল প্রসাদ ମୋ ସହିତ ପୁରୁଣା ହିସାବଟା ଅଛି একথা ମୁଁ ଜାଣିନଥିଲି ଜାଣିବେ ତ ଠିକ ରାତି 2ଟା ବେଳେ ଆସିବେ ମୁଁ କବାଟ କରେ ନା ଖୋଲାରେ ଯିବି ହାତ ମାରି ମାରି କବାଟ ଖୋଲିବ ତାହେଲେ ଆମେ ଆସିଛୁ ବାବୁ ନମସ୍କାର ଆମେ ଆସିଛୁ ଚାଲନ୍ତୁ ଯିବା ନା ରୋଷେଇ ରାଜି ହୁଏ ଦିନ ଠିକ 2টাରେ ଆସିବେ ବଡ଼ ଆମର ଚିନ୍ତା କରିବା କିଛି ଦରକାର ନାହିଁ ଆମର ନାମ ଯାଅ କରେगा ରୋଷେଇ ରାଜି ହୁଏ ଦିନ ଠିକ ରାତି 2টাରେ ଆସିବେ ତୁ ଚିନ୍ତା କର